नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा रे देखनेबा कोन रहछि वर्तमान रो हेडलाइन उदलारे युव बीजेपी नेता को हत्या बीच रास्ता रे कार भितर घोसाड़ी दे पिटीपिटी मारिदेले दुर्बृत्त नुआसाही निकट रे हत्याकांड कप्तीपदा थाना रे एतला तीन गिरफ बात्या यश चकू केते होइछि क्षति आकलन पर आज ओडिशा आसुछन्ति सात जणिया केन्द्रीय टीम दुई दिन रही बात्या क्षतिग्रस्त अंचल बुलिबा सह राज्य सरकार को वरिष्ठ अधिकारी को सह करिबे आलोचना प्रस्तुत होबाकु जाउछि देशर सबुठु सस्ता टीका दुईटी डोजर दाम रहिबो मात्र 500 टका बायोलोजिकल ई प्रस्तुत करुछि कोविड टीका कोर्बेवैक्स चालीछि तृतीय पर्याय क्लिनिकल ट्रायल बीएमसी आहरी व्यापक होब युववर्ग को टीकाकरण विदेश में पढ़ुता विद्यार्थियों पर आज टीका पंजीकरण आसंता कालिठु बिना रजिस्ट्रेशन में मिल द्वितीय डोज मुंड नुआईला ट्विटर सका ब्लू टिक हटेला संध्यार देला उपराष्ट्रपति वेंकैया नायडू और आरएसएस मुख्य मोहन भागवत अकाउंट रु ब्लू टिक हटा पर विरोध सेपटे शेष चेतावनी देला आईटी मंत्रालय एवं आज जातीय कैंसर सर्वाइवर डे जून मास प्रथम रविवार को यह दिवस भाव पालन कराए कर्कट रोग चिन्हट पर जीवन बास्तवता थिबा बार्ता देउछि दिवस युव बीजेपी नेता हत्या पिटी पिटी मारिदेले दुर्बृत्त एभली अभावीय घटना घटी मयूरभंज कप्तीपदा थाना अंतर्गत नुआसाई गांव बीच रास्तार युव बीजेपी नेता रंजित प्रधान को निर्मम भाव हत्या कर नुआसाई निकट में किसी लोक कारु घोसारी दे बाड़े बाड़े मारी एने कप्तीपदा थाना अभियोग पर पुलिस तीन जन को गिरफ्त कर दीटा मोटरसाइकल आसला अथच से हूँ सैड मागिला सैड कर दे कि आ गाड़ी के आसिक कहते कि दिन रु गाड़ी चल शिखीचु हूँ गाड़ी ये करचु से करचु एर कह पटी तुंड कले दीटा घुसारी आने तो गाड़ी इंडिकेटर अच्छी ना ना तो देखा जाऊनी सामनारु गाड़ी आस कथा कहीकि आज्ञा देता पिटामरा करते ये आमर से ही घर सामना घरे लोक रुहत जो आउ लोक मैंने दौड़ी आसिक आम घर को आज्ञा डाकदे बेलू आम दौड़ी आसिक देखिले आम से जो कथबार्ता करपर से हठात पा मगिले पा आणिकते से सेन्स चलीगला से माने गोटे दीटा बाइक रो आसते गोटे है हीरो होंडा स्प्लेंडर प्लस आउ गोटे आज्ञा मुझे देखी ना कहीपरिनी कि तीन जन खोसी खोसिक पलैले आते लक्ष्य कर पारे चारज आज्ञा थे बोधे आउ जे कि प्रकाश महांती आम बालेश्वर रिपोर्टर ए बाबदे आलोचना पर आम सहित जोड़ प्रकाश जहाँ खबर आसुच्चे उदल में युव बीजेपी नेता पिटी पिटी हत्या करास्तविक कारण कौन होपे किए हत्या करते हत्या करागला ए बाबदे कौन सूचना रही कि देखते निवेदिता जो युव बीजेपी नेता कथा कह रंजित प्रधान जहाँ मृत्यु घटी गत काली राति विलंबित राति जहाँ कह कथा से स्थानीय लोक सूचना और पुलिस बर्तमान तदंत अनुजाई जहाँ कथा जे कि से जो मेडिसिन बिजनेस कर जगह को जाते उदलार विभिन्न जगार से मेडिसिन दिखती गत काली मानने स्त्री मैंने वाइफ को कह कथा पत्नी को कह कथा से गत काली पांचटा बेले जाते मेडिसिन नहीं मेडिसिन देवापर राति साढ़े दसटा बेले एक हठात एक महिला कल आसाला मोबाइल को से जाते जे कि स्वामी चेता ना कौन प्रकार काम करूना तो स्वास्थ्य अवस्था ठीक नहीं एक खबर जानापर जो पत्नी अच्छा से जाए घटनास्थल देखला बेलू
ତାଙ୍କ ସ୍ୱାମୀ ମୃତ ଅବସ୍ଥାରେ ମାନେ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ ସେ ଲିଖିତ ଅଭିଯୋଗ ମଧ୍ୟ ଉଦଳା ଥାନାରେ କରିଥିଲେ, କପ୍ତିପଦା ଥାନାରେ। ଏବଂ କପ୍ତିପଦା ଥାନା ଏ ଅଭିଯୋଗ ପାଇବା ପରେ ତିନି ଜଣ ଲୋକଙ୍କୁ ସେଠାରେ ଅଟକ ରଖିଛି ବର୍ତ୍ତମାନ, ଯେଉଁ କଥା କୁହାଯାଉଛି ଯେ ଏସ୍ଡିପି ଆମକୁ ସୂଚନା ଦେଇଥିଲେ ବର୍ତ୍ତମାନ ଅଟକ ଅଛନ୍ତି ଏବଂ ଆଉ ଜଣେ ବର୍ତ୍ତମାନ ଫେରାର ଅଛି, ପୋଲିସ ସେମାନଙ୍କୁ ଖୋଜିକି ପାଉନାହିଁ। ପ୍ରକୃତରେ ଯାହା କୁହାଯାଉଛି ଯେ କେଉଁ ଏକ ଗାଡ଼ିର ସାଇଟ୍ ମରାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମରାଧରା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ଚାଲିଯାଇଥିଲା। କିନ୍ତୁ ଘଟଣା ହେଉଛି ଯାହାକି ଯେଉଁ ତିନି ଜଣ ଯୁବକ ବର୍ତ୍ତମାନ ଅଟକ ଅଛନ୍ତି ସେମାନେ କେଉଁ ଲେବର ଶ୍ରେଣୀର ଲୋକ ହୋଇଥିଲା ବେଳେ, ତ ଏ ଆଉ ଜଣେ ଯିଏ ଫେରା ଅଛନ୍ତି ସେ ମାଷ୍ଟର ମାଇଣ୍ଡ ଜଣଙ୍କ କିଏ, ପୋଲିସ କାହିଁକି ଏତେ ବର୍ତ୍ତମାନ ଚାରି ଜଣ ଚତୁର୍ଥ ବ୍ୟକ୍ତିକୁ ବର୍ତ୍ତମାନ ଧରିନାହିଁ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏକି ଯେ ମହିଳା ଜଣଙ୍କ ପ୍ରଥମ ତାଙ୍କ ପତ୍ନୀକୁ ଫୋନ୍ କରିଥିଲେ ସେ ମହିଳାଙ୍କୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇନି ବା ଆଣିକି ପଚରା ଉଚରା କରାଯାଇପାରିନି। ତୃତୀୟ କଥା ହେଉଛି ଯେଉଁ ଗାଡ଼ିଟି ବର୍ତ୍ତମାନ ସେ ନେଇକି ଯାଇଥିଲେ କାର୍ଟି, ସେ କାର୍କୁ କାହିଁକି ସେଠି ସିଜ୍ କରାଯାଇ ନାହିଁ। ଏସବୁ ବିଭିନ୍ନ ଦିଗଗତି ଯଦି ଦେଖିବା, ପୋଲିସ ବର୍ତ୍ତମାନ ଯେଉଁ ପ୍ରକାର ଯାହା କହୁଛି ଯେକି ଗତକାଲି ବିଳମ୍ବିତ ରାତିରେ ତିନି ଜଣଙ୍କୁ ମାତ୍ର ଅଟକ ରଖିଛି, କିନ୍ତୁ ଏ ଚତୁର୍ଥ ବ୍ୟକ୍ତି ଜଣଙ୍କ କିଏ, ତ ଏସବୁ ବିଭିନ୍ନ ସନ୍ଦେହ ହେଉଛି। କିନ୍ତୁ ତାଙ୍କ ଯେଉଁ ପତ୍ନୀଙ୍କର ଅଭିଯୋଗ ଗୋଟେ ପ୍ରକାର ରହୁଛି, ଯାହା ଆମେ ତାଙ୍କ ସହିତ କଥା ହେଉଥିଲେ ସେ କହୁଥିଲେ ଯେ କି ଯେଉଁ ଜାଗାରେ ସେ ତାଙ୍କ କାର୍ଟି ଅଛି ସେ ଜାଗାରେ ପ୍ରଫୁଲ୍ଲ ପାତ୍ର ନାମର ଯେଉଁ ଜଣେ ବ୍ୟକ୍ତି ଅଛନ୍ତି ତାଙ୍କରି ସେଇଠିକି ଯାଇଥିଲେ ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ସନ୍ଦେହ କରୁଛନ୍ତି ସେଇଠିକାର ଲୋକ, ସେ ଯେଉଁ ପ୍ରଫୁଲ୍ଲ ପାତ୍ର ଯେଉଁ ଆମେ କହୁଛନ୍ତି ତାଙ୍କ ପତ୍ନୀ, ଯେ ପ୍ରଫୁଲ୍ଲ ପାତ୍ର ଘର ଲୋକ ତାକୁ ମାରିଦେଇକି ଏଭଳିଆ ଏକ ନୂଆ ରୂପ ଦେଉଛନ୍ତି ଯେ କି ଗାଡ଼ି ବଚସା କଥା କହୁଛନ୍ତି। ଯଦି ଏ ଘଟଣା ସତ୍ୟ ହୋଇଥାଏ ଏଟା ସାଂଘାତିକ କଥା, ଆପଣ ଜାଣିଥାନ୍ତୁ। ଯେହେତୁ କେବଳ ଗୋଟେ ରଙ୍ଗ ରୂପ ଦିଆଯାଉଛି କି ଯେ କୁହାଯାଉଛି ପୂର୍ବ ଶତ୍ରୁତା ରହିଥିଲା, କିନ୍ତୁ ଯେହେତୁ ସେ ବିଜେପିର ଯୁବ ନେତା ରାଜନୈତିକ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟା କରାଯାଇନି, ତ ଏଭଳି କିଛି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି କି? ମେଡିସିନ ଯେହେତୁ ସେମାନେ ବ୍ୟବସାୟ କରୁଥିଲେ, ହୁଏତ ସେ ଦିଗରେ କିଛି ମାନେ ଶତ୍ରୁତା ଥାଇପାରେ ବା ରାଜନୈତିକ ଶତ୍ରୁତା କିଛି ଥାଇପାରେ। ପୋଲିସ ଯଦି ସଠିକ୍ ତଦନ୍ତ କରିବ ଏବଂ ଯେଉଁ ଚାରି ଜଣଙ୍କ କଥା କୁହାଯାଉଛି ଗାଡ଼ି ସାଇଡ୍ ମରା କଥା ନେଇକି ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଏ କଥାକୁ ତାଙ୍କ ସ୍ତ୍ରୀ ସ୍ୱୀକାର କରିପାରୁନାହାନ୍ତି ବା ବିଶ୍ୱାସ କରିପାରୁନାହାନ୍ତି, କାରଣ ତାଙ୍କ ସ୍ୱାମୀଙ୍କୁ ସେ ଜାଣିଛନ୍ତି କି ସାମାନ୍ୟ ବଚସା ବା ଏମିତି ମାରପିଟରେ ତାଙ୍କ ସ୍ୱାମୀଙ୍କର କେବେ ବି ଜୀବନ ଯିବନି। ଆଉ ଯଦି ମାରପିଟ ଏତେ ସମୟ ହେଲା, ଧସ୍ତାଧସ୍ତି ହେଲା, ତ ତାଙ୍କ ସ୍ୱାମୀଙ୍କ ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ ଦାଗ ମଧ୍ୟ ନାହିଁ, ଏ କଥା ସେ କହୁଛନ୍ତି। ଯେଉଁ ପ୍ରଫୁଲ୍ଲ ପାତ୍ର କଥା ଉଠାଉଛନ୍ତି ସେ ବା କହୁଛନ୍ତି, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ପ୍ରଫୁଲ୍ଲ ପାତ୍ର ତାଙ୍କ ପୁଅ ଏବଂ ତାଙ୍କ ପରିବାରର ସମସ୍ତେ ହୁଏତ ପ୍ରଥମେ ସେଠିକି ଯେଉଁ ଯାଇଥିଲେ ସେ ସେଠି ତାକୁ ମାରିଦେଇପାରିଥାନ୍ତି ଏବଂ ମାରିକି ତା ପରବର୍ତ୍ତୀ ସମୟରେ ଏଭଳି ଏକ ରୂପ ଦେଇପାରିଥାନ୍ତି କି ଏକ ଗାଡ଼ି ବଚସାରେ ହେଇଛି। ସବୁଠୁ ବର୍ତ୍ତମାନ ପୋଲିସର ଭୂମିକା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଯେଉଁ ତିନି ଜଣ ପୋଲିସର ଭୂମିକା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ପୋଲିସ ସଠିକ୍ ଦିଗରେ ତଦନ୍ତ କରିବ ହୁଏତ ସ୍ପଷ୍ଟ ହୋଇପାରିବ ଯେ କିଭଳି ଭାବେ ଏଇ ବିଜେପିର ଯୁବନେତାଙ୍କୁ ହତ୍ୟା କରାଯାଇଛି, ନା ପୂର୍ବରୁ ଶତ୍ରୁତା ଥିଲା ନା କୌଣସି ରାଜନୈତିକ ଶତ୍ରୁତା ରଖି ତାଙ୍କୁ ହତ୍ୟା କରାଯାଇଛି। ଯଦିଓ ବର୍ତ୍ତମାନ ସମୟରେ ଆପଣ ଯାହା କହୁଥିଲେ ଯେ ତିନି ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ସମୟରେ କାହା କାହାକୁ ପୋଲିସ ପୁଣି ପଚରାଉଚରା କରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଆଲୋଚନା କରୁଥିଲେ। ରାଜଧାନୀରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା, ଖାରବେଲ ନଗର ଥାନା ଅନ୍ତର୍ଗତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ପଛପଟେ ହତ୍ୟାକାଣ୍ଡ। ଭଦ୍ରକର ଜଣେ ଯୁବକଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଭଦ୍ରକର ପୁରୁଣା ବଜାରର ଶେଖ ଅବଦୁଲ, ସେ ଟ୍ରକ୍ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସେପଟେ ପୋଲିସ ହତ୍ୟାକାରୀକୁ ଗିରଫ କରିଛି। ଅଭିଯୁକ୍ତର ଘର ଯାଜପୁର ଧର୍ମଶାଳାର ବୋଲି ପୋଲିସ ସୂଚନା ଦେଇଛି। ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି। ସନ୍ତୋଷ, ରାଜଧାନୀରେ ଯେଉଁ ଯୁବକଙ୍କୁ ଯେଭଳି ଭାବେ ହତ୍ୟା କରାଯାଇଛି ଏବଂ ଯାହା ସୂଚନା ଆପଣ ଦେଇଛନ୍ତି ଯେ ପୋଲିସ ବର୍ତ୍ତମାନ ହତ୍ୟାକାରୀକୁ ଗିରଫ କରିଛି, ବର୍ତ୍ତମାନ ସମୟରେ କିଛି ସୂଚନା ମିଳୁଛି କି ଯେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି? ଦେଖନ୍ତୁ, ସୁମନ ସିଂ ଯାହାର ବୟସ ହଉଛି 24 ବର୍ଷ, ଉଭୟଙ୍କ ଭିତରେ କୌଣସି ପ୍ରକାର ଯୁକ୍ତିତର୍କ ହୋଇଥିଲା ଏବଂ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ତା ସହିତ ଶେଖ ଅବଦୁଲକୁ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ଯିଏ ଗିରଫ ଯିଏ ହତ୍ୟାକାରୀ ଅଛି ସୁମୁ ସିଂ, ତାର ବୟସ 24 ବର୍ଷ, ସିଏ ହଉଛି ଯାଜପୁର ଧର୍ମଶାଳା ଅଞ୍ଚଳ ବୋଲି ପୋଲିସ ସୂଚନା ଦେବା ସହିତ ତାକୁ ଗିରଫ କରାଯାଇଛି। ଏବଂ ଘଟଣାଟି ଖାରବେଳ ନଗର ଥାନା ଅନ୍ତର୍ଗତ ଯୋଉ ସ୍ୱସ୍ତି ଗ୍ରାଣ୍ଡ ହୋଟେଲ ଅଛି ତା ପଛପଟେ ଯୋଉ ବସ୍ତି ଅଛି ସେ ବସ୍ତିରେ ଏହି ଘଟଣା ଘଟିଛି ଏବଂ କୁହାଯାଉଛି ଯେ ଶେଖ ଅବଦୁଲ ଦୀର୍ଘ ଦିନ ଧରି ସେ ବସ୍ତିରେ ରହିଆସୁଥିଲା ଏବଂ ଟ୍ରେକ୍ ହେଲ୍ପର ସହିତ
ଯୋଉ କବାଡ଼ିଆ ଥାନାରେ କିଛି କାମ ମଧ୍ୟ କରୁଥିଲା ଏବଂ ତା ସହିତ ସୁମୁ ସିଂ ମଧ୍ୟ ସେ ଅଞ୍ଚଳରେ ତାର ମଧ୍ୟ ଚଳପ୍ରଚଳ ଥିଲା ଏବଂ ଉଭୟଙ୍କ ଭିତରେ କୌଣସି ପ୍ରକାର କୌଣସି ଏକ ଘଟଣାକୁ ନେଇ ଯୁକ୍ତିତର୍କ ଥାଇପାରେ ଏବଂ ତାପରେ ହାତାହାତି ପରିସ୍ଥିତି ଉପୁଜିଥିଲା ଏବଂ ତାପରେ ପଥରରେ ଛେଚି ଛେଚି ସୁମୁ ସିଂ ଶେଖ ଅବଦୁଲକୁ ହତ୍ୟା କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ୟ କିଛି ଘଟଣା ଉପରେ ପୁରା ସ୍ପଷ୍ଟୀକରଣ ଆସିପାରିନି ଆଉ କିଛି ସମୟ ପରେ ଆସିବ ବୋଲି ତାହା ଜଣାପଡୁଛି କାହିଁକି ନା ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିପାରନ୍ତି ଏବଂ ଯେହେତୁ ଶେଖ ଅବଦୁଲକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି କିଭଳି କେଉଁ ପରିସ୍ଥିତିରେ କଣ ପାଇଁ ତାକୁ ପଥର ଛେଚି ହତ୍ୟା କଲା ସୁମୁ ସିଂ ଏପର୍ଯ୍ୟନ୍ତ ପୁଲିସ ପାଖରେ ସ୍ପଷ୍ଟ କରିନାହିଁ ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ କରିବା ସହିତ ଡିସିପିଙ୍କର ପ୍ରତିକ୍ରିୟା ଆସିଲେ ହିଁ ପୁରା ସ୍ପଷ୍ଟ ଭାବରେ ଜଣାପଡିବ ଯେ ପୁରା ଘଟଣା କଣ ଥିଲା। ତେବେ ସନ୍ତୋଷ ଆଉ ଗୋଟେ କଥା ହେଲା ଯେ ଆପଣ ଯେମିତି କହୁଥିଲେ ଯେ ଯଦିଓ ପୋଲିସ ସ୍ପଷ୍ଟ କରିବ କିନ୍ତୁ କୋଟି ନା କୋଟି ଏକୁଟିଆ ସୋନୁ ହିଁ ଏଥିରେ ସମ୍ପୃକ୍ତ ନା ତାକୁ ହତ୍ୟା କରିବା ପଛରେ ଆଉ କିଏ ରହିଛନ୍ତି ନା ସେ ଏକୁଟିଆ ହିଁ ଏ କାର୍ଯ୍ୟ ଘଟାଇଛି। ପ୍ରାଥମିକ ସୂତ୍ରରୁ ବର୍ତ୍ତମାନ ସୋମୁ ସିଂ କଥା ଆସୁଛି ଏବଂ ଅନ୍ୟ କିଏ କିଏ ସାମିଲ ଯଦି ଥାନ୍ତି ଏକଥା ସୋମୁ ସିଂ କହିବ। ପୋଲିସ ବର୍ତ୍ତମାନ ସୁଦ୍ଧା ସୋମୁ ସିଂଙ୍କୁ ଗିରଫ କରି କଷ୍ଟଡିରେ ରଖିଛି। କୋର୍ଟ ଫୁରାଡ଼ ପୂର୍ବରୁ ଅନେକ କଥା ତାଠୁ ଆଦାୟ କରିବାକୁ ପୋଲିସ ଚେଷ୍ଟା କରିବ। ଅର୍ଥାତ୍ ସୋମୁ ସିଂ କେବଳ ପଥରରେ ଛେଚି ଛେଚି ହତ୍ୟା ଆଟମ୍ ନେଲା ନା ତା ସହିତ ଆଉ କିଏ କିଏ ଥିଲେ ଏବଂ ତାକୁ ଆଉ କିଏ କିଏ ସହଯୋଗ କରିଛନ୍ତି କି ଏ ସମ୍ପର୍କିତ ଅଧିକ ଖବର ମଧ୍ୟ ପୋଲିସ ସାମ୍ନାକୁ ଆଣିବ ଏବଂ ଅପେକ୍ଷା କରିବାକୁ ପଡିବ ସେହି ସମୟକୁ ଯେ ସୋମୁ ସିଂଙ୍କୁ କୋର୍ଟ ଫୁରାଡ଼ କରିବା ପୂର୍ବରୁ ଯିଏ ଯୁବକ ଅଛି ଏବଂ ଯିଏ ଶେଖ ଅବଦୁଲକୁ ପଥର ଛେଚି ହତ୍ୟା କରିଛି କିଭଳି କେଉଁ ପରିସ୍ଥିତିରେ ପ୍ରକୃତରେ ଏତେ ବିଳମ୍ବିତ ରାତିରେ ଏମିତି କଣ ଘଟିଲା ଯେ ଏଭଳି ହତ୍ୟାକାଣ୍ଡ ଘଟିଲା ପଥର ଛେଚି ଛେଚି ନିର୍ମମ ଭାବରେ ସେ ହତ୍ୟା କଲା ଏବଂ ତାକୁ ଆଉ କିଏ ସହଯୋଗ ଦେଇଛନ୍ତି କି ଏ କଥା ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟ ଭାବରେ ଜଣାପଡିବ। ନିହାତି ପରବର୍ତ୍ତୀ ସମୟରେ ପୋଲିସ ସେତେବେଳେ ପୁରାପୁରି ବିସ୍ତୃତ ଭାବେ ସୂଚନା ରଖିବ ସେତେବେଳେ ହୁଏତ ଘଟଣା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା ଭୁବନେଶ୍ୱର ପ୍ରତିନିଧି ସଦାଶୋକ ଆମ ସହିତ ବାବଦରେ ଆଲୋଚନା କରୁଥିଲେ। ଭୁବନେଶ୍ୱର ମହାନଗର ନିଗମରେ ବ୍ୟାପକ ହେବ ଟିକାକରଣ। ବିଦେଶରେ ପଢୁଥିବା ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆଜିଠାରୁ ସେମାନଙ୍କ ନାମ ପଞ୍ଜୀକରଣ କରାଯିବ। ବିଦେଶକୁ ଯିବା ପାଇଁ ପୂର୍ବରୁ ଟିକା ନେବାକୁ ଚାହୁଁଥିଲେ 1929ରେ ଯୋଗାଯୋଗ କରି ପଞ୍ଜୀକରଣ କଲେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଟିକା ଦିଆଯିବ। ସେହିପରି ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ଆଉ ସ୍ଲଟ୍ ବୁକ୍ କରିବାକୁ ପଡ଼ିବ ନାହିଁ। ବିନା ପଞ୍ଜୀକରଣରେ ଟିକା ଦିଆଯିବ। ପ୍ରଥମ ଡୋଜ୍ ଯେଉଁଠୁ ନେଇଥିବେ ଦ୍ୱିତୀୟ ଡୋଜ୍ ସେହିଠାରୁ ନେଇପାରିବେ। ନିର୍ଦ୍ଧାରିତ ଅବଧି ମଧ୍ୟରେ ସେମାନଙ୍କୁ ଟିକା ଦିଆଯିବ। କୋଭିଡ୍ ନିୟମକୁ ଫୁ। କରୋନା ପାଇଁ ସାରା ରାଜ୍ୟରେ ଲକ୍ଡାଉନ୍ ଜାରି ହୋଇଥିବା ବେଳେ ଯାଜପୁର ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତରେ ଖୁଲମ୍ଖୁଲା ନିୟମକୁ ଫୁ କରାଯାଇଛି। ଜଣେ ଯୁବକ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ଚଳାଇଛନ୍ତି ସେଲୁନ୍। ନା କାହା ମୁହଁରେ ଅଛି ମାସ୍କ, ନା କେହି ମାନୁଛନ୍ତି ସାମାଜିକ ଦୂରତ୍ୱ। ଏକାଧିକ ଲୋକ ଏଠାରେ କେଶ କାଟୁଛନ୍ତି। ସାମୂହିକ ସଂକ୍ରମଣର ଆଶଙ୍କା ଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ନକରା ପେଟ୍ରୋଲ ପମ୍ପ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ଗୋଟିଏ ଟ୍ରକ୍ରେ 100ରୁ ଉର୍ଦ୍ଧ୍ୱ ଗାଈ ଚାଲାଣ କରାଯାଉଥିଲା। ଗାଈଗୁଡ଼ିକ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର କୁଶପଲାରୁ କୋଲକାତା ଚାଲାଣ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଟ୍ରକ୍ ମାଲିକ ଫେରାର ହୋଇଯାଇଛି। ବାୟୁବବୁଲ ସୁରକ୍ଷା ମଧ୍ୟରେ ଚାଲିଛି ବିଶ୍ୱନିୟତଙ୍କ ରଥ ନିର୍ମାଣ କାର୍ଯ୍ୟ। ଦିନ ଯେତିକି ପାଖେଇ ଆସୁଛି ରଥକଳାରେ ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱକର୍ମା ସେବାୟତମାନଙ୍କର ମୁକୁର ଓ ନିହଣର ଠକ୍ ଠକ୍ ସ୍ୱରରେ ରଥକଳା ଗୁଞ୍ଜରିତ ହେଉଛି। ଭୋଇ ସେବାୟତ, ମହାରଣା ସେବାୟତ ଓ ରୂପକାର ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି ରଥ ନିର୍ମାଣ କରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ପବିତ୍ର ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପ୍ରତ୍ୟେକ ରଥର ଦୁଇଟି ଚକ ସହ ଗୋଟିଏ ଅଖ ଡେରା ନୀତି ଭୋଇ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଚକ ଅଖ ଡେରା ନୀତିରେ ଭୋଇ ସେବାୟତମାନେ ପ୍ରଥମେ ହରିବୋଲ ପକାଇବା ବେଳେ ସମୁଦାୟ 9ଟି ହରିବୋଲରେ ରଥ ନିର୍ମାଣ ଶେଷ ହେବାର ପରମ୍ପରା ରହିଛି।
ସେପଟେ ତିନି ରଥ ପାଇଁ ସମୁଦାୟ 42 କୋଟି ଚକ ମଧ୍ୟରୁ ପାଖାପାଖି 28 କୋଟି ଚକର ନିର୍ମାଣ କାମ ଶେଷ ହୋଇଥିବା ବେଳେ ଅବଶିଷ୍ଟ ଚକ ନିର୍ମାଣ କାମ ରଥ ଖୋଳାରେ ଜାରି ରହିଛି। ତୁମ୍ଭରେ ଚକ ପାଇଁ ଅର ସହ ବହି ସଂଯୋଗ ଜାରି ରହିଛି। ସେପଟେ ସମସ୍ତ 21 କୋଟି ଅକ୍ଷର କାମ ଶେଷ ହୋଇଛି। बात्या यश क्षतिग्रस्त अंचल परिदर्शन आज ओडिशा आसुचंती केंद्रीय टीम गृह विभाग युग्म सचिव सुनील वगन नेतृत्व में आसुचंती सात जणिया टीम क्षतिग्रस्त 4 जिला परिदर्शन कर रिपोर्ट प्रदान करिबो। बात्या यश क्षयति आकलन दुईदिनिया ओडिशा गस्तरे आसुची केंद्रीय टीम गृह विभाग युग्म सचिव सुनील बगवन नेतृत्व में आसुचंती सात जणिया टीम राति 9 भुवनेश्वर में पहुंचा पर बात्या प्रभावित अंचल परिदर्शन बाहर टीम। बात्या प्रभावित 4 जिला भद्रक बालेश्वर केन्द्रापड़ा और मयूरभंज गस्त कर राज्य सरकार वरिष्ठ अधिकारी आलोचना करे। मे 28 गस्तर आसी आकाशमार्ग बात्या क्षयति अनुधान करते प्रधानमंत्री नरेन्द्र मोदी यहपर तत्क्षणात ओडिशा को 500 कोटी पैकेज घोषणा करते प्रधानमंत्री। विपर्जय मुकबिला एसडीआरए फंड में पूर्वर था 1198 कोटी टंका। एप्रिल 29 एसडीआरए पांठि को अतिरिक्त 641.60 कोटी टंका प्रदान करते केन्द्र सरकार। कोविड सहायता पांठि को 333.8 कोटी टंका देखा केन्द्र। एबे विपर्जय मुकाबला राज्य सरकार पाखरे अछि मोट 2673.4 कोटी टंका। तेबे बात्या यस रे मोट 610 कोटी टंकार क्षयति होइतिबा कहिथिले मुख्यमंत्री। एथिरे 520 कोटी सरकारी भित्तिभूमि और 90 कोटी बेसरकारी संपत्ति रहिछि। एबे एसटीआरए पांठिरे थिबा अर्थकु विनियोग करि बात्या प्रपीडित अंचलर भित्तिभूमि पुनरुद्धार सह प्रभावित लोकंकु सहायता करिपारिबे राज्य सरकार। सेपटे उपकूल सुरक्षा लगी दीर्घमियादी काम आरंभ करिछंती केन्द्र सरकार। कोस्टल हाईवे काम आरंभ हो जाइछि जहां उपकूल सुरक्षा दिगरे कार्य करिवो। ब्यूरो रिपोर्ट अर्गस न्यूज। आसवा पाणीपाग संपर्कित खबर को देश में विभिन्न स्थान में दक्षिण पश्चिम मौसुमी वायु सक्रिय होबारे लागिछि। आसंता 10 तारीख बेलू ओडिशा में मौसुमी वायु सक्रिय हो आंचलिक पाणीपाग विज्ञान केन्द्र पूर्वानुमान कर विशेषकर इस समय उपकूल उत्तर ओडिशा में वर्षा आरंभ हो सेपटे जून 11 तारीख बेलू आभ्यंतरीण अंचल में वर्षा हो 15 तारीख पर्यंत वर्षा लागि रहिबार संभावना रही। सेपटे यार प्रभाव में दक्षिण ओडिशा विभिन्न स्थान में वर्षा आरंभ हो विशेषकर बलांगीर सोनपुर बौद्ध फुलवाड़ी कलाहांडी नवरंगपुर मलकानगिरी और कोरापुट आदि स्थान में वर्षा होबार संभावना रही। तेज समय सरचे बुलेटिन को विदा दिंतु। नमस्कार।